ଖନି ସହାୟତା ପାଇବା ଲାଗି ବ୍ରହ୍ମଗିରି ତହସିଲରେ ଆତ୍ମାହୁତି ଉଦ୍ୟମ। ବ୍ରହ୍ମଗିରି ବ୍ଲକ ଓ କୃଷ୍ଣପ୍ରସାଦ ବ୍ଲକରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଖନି ସହାୟତା ପାଇନାହାନ୍ତି, ଏବେ ବି ଜରି ତଳେ ଜୀବନ ଅତିବାହିତ କରୁଛନ୍ତି ଏବଂ ତହସିଲଦାରଙ୍କୁ ନିବେଦନ କରିଛନ୍ତି ପୁନଶ୍ଚ ଅନୁସନ୍ଧାନ କରି ଯୋଗ୍ୟ ହିତାଧିକାରୀ ଚୟନ କରାଯାଉ। ବ୍ରହ୍ମଗିରି ବ୍ଲକ ରାଇବିଦାରପୁର ପଞ୍ଚାୟତର ଭିନ୍ନକ୍ଷମ ଧନଞ୍ଜୟ ରାଉତ ଖନି ଅର୍ଥ ନ ପାଇ ଆତ୍ମାହୁତି କରିବାକୁ ଚେଷ୍ଟା କରିଥିଲେ। ଧନଞ୍ଜୟ ଭିନ୍ନକ୍ଷମ ହୋଇ ମଧ୍ୟ ସରକାରୀ ସାହାଯ୍ୟ ତାଙ୍କ ଲାଗି ସାତ ସପନ। ଶେଷରେ ତହସିଲଦାର 15 ଦିନ ଭିତରେ ଭିନ୍ନକ୍ଷମ ଧନଞ୍ଜୟଙ୍କୁ ଖନି ପଇସା ମିଳିବ ବୋଲି କଥା ଦେଇଥିଲେ। ଦେଖିବାକୁ ବାକି ରହିଲା ବ୍ରହ୍ମଗିରି ତହସିଲଦାରଙ୍କ କଥା ପାଣି ରୋଗାର ନା ସମାଜକୁ ଆଖିଠାର। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ସ୍ତରରେ ଏମାନେ କିଛି କରିନାହାନ୍ତି, କିନ୍ତୁ ଆଗରୁ ଯେଉଁମାନେ ଇନକ୍ୱାରି କରିଛନ୍ତି ସେଇଟା କପି ହେଇଛି ସେମିତି କିନ୍ତୁ ଆଜି ଆସିଥିଲା ସୁଇସାଇଡ଼ କରିବ ଲେଟ୍ କରୁଥିଲା ପ୍ରଶାସନ ଗୋଟେ ଆମେ କେଉଁଠୁ ସଲ୍ୟୁସନ୍ କରି ତାକୁ ଗୋଟେ କ'ଣ ଛାଡ଼ିଛନ୍ତି। କିନ୍ତୁ ଘଟଣାଟା ହେଉଛି କ'ଣ, ସାରା ବ୍ରହ୍ମଗିରି ବ୍ଲକରେ ଏଇଭଳି ଭାବରେ ବହୁ ବେନିଫିସରି ଅଛନ୍ତି ଯେଉଁମାନେ ପୁରା ଗରିବ ଲୋକ, ଏପର୍ଯ୍ୟନ୍ତ ଚାଳଘର ତାଙ୍କର ଠିଆ ହେଇଛି, ମୁଣ୍ଡ ଉପରେ ପାଲ ଅଛି, ପ୍ରକୃତ ବେନିଫିସରି କି ଏଠି ବର୍ତ୍ତମାନ ଫନି ସହାୟତା ଦିଆଗଲାନି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଏଠି ଫେଲ୍ ମାରିଲା, ଆକ୍ଚୁଆଲି ବହୁତ ଗରିବ ଲୋକ ବ୍ରହ୍ମଗିରି ବାଦ ପଡ଼ିଗଲେ। ଏ ଗୋଟେ ଦୃଷ୍ଟିରୁ ଗରିବ ଲୋକ ହେଉଛନ୍ତି ଭୂମିହୀନ ଶ୍ରେଣୀର ଲୋକ, ସେମାନେ ବି ବାଦ ପଡ଼ିଗଲେ। କିନ୍ତୁ ପ୍ରକୃତ ଗରିବ ହେଉଛନ୍ତି ଭୂମିହୀନ ଯେଉଁମାନେ ଏଇ ଜରି ତଳେ ଅଛନ୍ତି, ଏବେ ବି ଜରି ତଳେ ଅଛନ୍ତି। କିନ୍ତୁ ପାଇଗଲେ କେଉଁମାନେ, ଯେଉଁମାନେ ସବୁ ବର୍ତ୍ତମାନ ବଡ଼ ବଡ଼ ପକ୍କା ଘର ଅଛି, ଯେଉଁମାନେ ଲାଞ୍ଚ ମିଛ ଦେଇକରି ସବୁ ସେଟିଂ କରିଦେଲେ। କିନ୍ତୁ ବ୍ରହ୍ମଗିରି ଗୋଟେ ଫନିର ଯେଉଁ ବଣ୍ଟନ, ଫନି ବଣ୍ଟନର ଗୋଟେ ବ୍ୟତିକ୍ରମ ଆସିଲା, ଯାହାର ଉଦାହରଣ ଆଜି ଦ୍ୱିପହରେ ଯେଉଁ ଲୋକଟି ଆସି କହୁଥିଲା ମୁଁ ଏଠି ମରିବି କାରଣ ମୋର ଘର ନାହିଁ କି ଦ୍ୱାର ନାହିଁ, ଚୁଲି ନାହିଁ କି ଜଳ ନାହିଁ, ଏସବୁ କଥା। ତେଣୁ ଆମେ ମାନେ ମୋର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଏଇ ଫନି ଉପରେ ଯେଉଁମାନେ ଅଭିଯୋଗକାରୀ କରୁଛନ୍ତି ସେମାନଙ୍କ ଉପରେ ଆଉ ଗୋଟେ ତଦନ୍ତ ହୋଇଗଲେ ଭଲ ହୁଅନ୍ତା। କିନ୍ତୁ ନହେଲେ ଏ ଆଜି ଜଣେ ସୁଇସାଇଡ଼ କଲା କରିବା ପାଇଁ ଆସିଥିଲା, ଏଇଭଳି ବହୁତ ସୁଇସାଇଡ଼ କରିବା ପାଇଁ ଶହ ଶହ ଲୋକ ତହସିଲକୁ ଆସିବେ, ଇଏ ଗୋଟେ ପ୍ରଦର୍ଶନୀ ଆଜ୍ଞା ଚାଲିବ। କାରଣ ଯେହେତୁ ଏପର୍ଯ୍ୟନ୍ତ ବି କୋଟି କୋଟି ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ଥୁଆ ହେଇଛି, ତା'ର ସୁଧ ଏମାନେ କିଏ କୁଆଡ଼େ ନେଉଛନ୍ତି, ଇଣ୍ଟରେଷ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଖାଉଛି, ଯଦି ସେ ଫନି ପଇସା ଗରିବ ଲୋକଙ୍କୁ ବଣ୍ଟନ ନ ହୋଇପାରୁଛି, ତେଣୁ ତୁରନ୍ତ ତାକୁ ଯଦି କେନ୍ଦ୍ର ସରକାରଙ୍କୁ ରିଟର୍ଣ୍ଣ କରିଦିଅନ୍ତେ ଏବଂ ସେ ଫନି ଚାପ୍ଟର କ୍ଲୋଜ୍ କରିଦିଅନ୍ତେ, ତା'ର ଗୋଟେ ବି ପ୍ରୋବ୍ଲେମ୍ ଯାଆନ୍ତା। କିନ୍ତୁ ମୋ ମତରେ ଯେଉଁ ପଇସାଟି ଅଛି, ଯେତେ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର ଘରଦ୍ୱାର ସବୁ ଭାଙ୍ଗି ଯାଇଛି ବୋଲି ପ୍ରଥମ ଉଦ୍ବୋଧ କରୁଛନ୍ତି, ଗୋଟେ ଇଣ୍ଟରଭ୍ୟୁ କି ତାଙ୍କୁ ଗୋଟେ ତଦନ୍ତ ଫଦନ୍ତ କରି ଯଦି ଦିଆଯାଆନ୍ତା ଭଲ ହୁଅନ୍ତା। ଦୁଇଥର ତହସିଲ ଅଫିସ କି ଦୁଇଥର ପୁଅକୁ ନେଇକିରି ଗଲି, ନେଇକିରି ଯିବାରୁ କହିଲେ ଯାଇକିରି ଆମେ ତାର ଦେଖ କାଗଜରେ ଲେଖିଦେଲେ ଆମକୁ ଛାଡ଼ିଲେ ପୁରୀ, ଆମେ ପୁରୀ ଗଲୁ। ପୁରୀ ଯାଇ ଦେଖିବାରେ ପୁରୀ ବ୍ୟାଙ୍କ କହିଲେ ଯାଇକିରି ସେ ପଇସା ଉଡ଼ାଯାଇଛି, ହୋଲ୍ଡର କରିଦେଇଛନ୍ତି। ସେଇଠୁ ପୁରୀରୁ ନୋଟିକିରି ଆସିକିରି ପୁଣି ତା ଦୁଇ ଦିନଠି ଗଲୁ ବ୍ରହ୍ମଗିରି। ବ୍ରହ୍ମଗିରି ଯିବାରୁ ସେଠି ଆମେ ମୋ ପୁଅ ବାଡ଼େଇ କଚାଡ଼ି ହେଲା ମୋ। ନମସ୍କାର, ମୁଁ ହେଉଛି ଜ୍ୟୋତିର୍ମୟୀ ବିଶ୍ୱାଳ, ମୋ ଘର ଏଇ ବ୍ରହ୍ମଗିରି, କିନ୍ତୁ ମୁଁ ଏଇ ସ୍ଥାନୀୟ ବାସିନ୍ଦା ନୁହେଁ। ଆମେ ଆଗରୁ ବି ତାଙ୍କ ସହିତ ଆସିକି କଥାବାର୍ତ୍ତା ହେଇଥିଲୁ, ବି ପରିଚିତ ହେଇଥିଲୁ ଏ ଯେଉଁ ଭାଇ ଅଛନ୍ତି ଚଗଲ ଭାଇଙ୍କ ସହିତ। ତ ଆମେ ଆପଣମାନେ ନିଜେ ବି ଦେଖୁଥିବେ ତାଙ୍କ ଘରର ଅବସ୍ଥା କ'ଣ ହେଇଛି, ଭାଙ୍ଗି ଯାଇଛି। ତ ଯେଉଁ ଫନିର ଯେଉଁ ସହାୟତା ପାଇବା କଥା, ସେ ଆଜି ଯାଏଁକେ ସେ ସହାୟତାଟା ପାଇନାହାନ୍ତି। ମାନେ ତାଙ୍କର ଯେହେତୁ ଆସିକି ସେମାନେ ଆରଆଇ ହୁଅନ୍ତୁ କି ତହସିଲଦାର ନିଜେ ଦେଖିକି ଯାଇଛନ୍ତି, ତାଙ୍କର 95,000 ତାଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ସେ ଆକାଉଣ୍ଟଟା ତାଙ୍କର ଏବେ ବି ହୋଲ୍ଡ ହୋଇକି ଅଛି। ତ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ତାଙ୍କର ଯେଉଁ 95,000 ସେ ହୋଲ୍ଡ କରି ରଖିଛନ୍ତି, ତାଙ୍କୁ କିଛି ସେ ସୁବିଧା ତ ଦିଅନ୍ତୁ, ଯେହେକି ସେ ଯେପରି ଭାବରେ ଗୋଟେ ଘରଖଣ୍ଡ କରିକି ରହିପାରିବେ। ତା ସହିତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି ଯେ ସେ ଯେହେତୁ ଜଣେ ଭିନ୍ନକ୍ଷମ, ତାଙ୍କ ପାଇଁ କିଛି ସ୍ପେଶାଲ ଆଉ କିଛି ସୁବିଧା ଯୋଗାଇଯାଉ, ଯେପରିକି ଭତ୍ତା ହେଉ କି ମେଡ଼ିକାଲ ସୁବିଧା ହେଉ କିଛି ତାଙ୍କୁ ଦିଆଯାଉ। ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ବ୍ରହ୍ମଗିରି ବ୍ଲକର ରାୟବିଧାର ପଞ୍ଚାୟତର ଧର୍ମଗିରି ଗ୍ରାମର, ଯାହାକୁ କି ଆପଣ ଏବେ ନ୍ୟୁଜ୍ କଭର କରିବାକୁ ଆସିଛନ୍ତି, ଧନୁର୍ଜୟ ରାଉତ। ସେ ଆମ ଗାଁର ଗୋଟେ ଭାଇ ହେବେ। ଫନିରେ ତାଙ୍କ ଘର ଭାଙ୍ଗି ଯାଇଥିଲା, ତ ତାଙ୍କର ଫନିଟା ଆସିଥିଲା,
ଫନି ଆସିଥିଲା କିନ୍ତୁ ସେମାନେ କିଛି ବି ପଇସା ଉଠାଇ ନାହାନ୍ତି, ତାଙ୍କର ଫନି ପଇସାଟା ହୋଲ୍ଡ ହୋଇଗଲା। ତ ଯେହେତୁ ଇଏ ଭିନ୍ନକ୍ଷମ ତ ଇଏ ନିଜେ ଯାଇପାରୁନି, ତା'ର ପୁରୀ ବ୍ରାଞ୍ଚରେ ଅଛି ତା ଖାତା ଅଛି ସେଇଠି, ତ ନିଜେ ଯାଇପାରୁନି। ଆଉ ୟାଙ୍କ ବୋଉ ଯିଏ ଦେଖୁଥିବେ ସିଏ ବି ଏକୁଟିଆ, ୟାଙ୍କର ଆଉ କେହି ବି ସାହାରା ଏମିତି ନାହାନ୍ତି କି ଯାଇକି କରିବେ। ୟାକୁ ତାକୁ କହିକି ବହୁତ ଥର ବ୍ୟାଙ୍କକୁ ସେ ବ୍ରାଞ୍ଚ